କଳାହାଣ୍ଡି ଜିଲ୍ଲା କେସିଙ୍ଗା ପଣ୍ଡରା ଭବନଠାରେ ଓବିସି ବର୍ଗର ଏକ ଚିନ୍ତନ ଓ ବିରୋଧ ସମାବେଶ ରବିବାର ଅନୁଷ୍ଠିତ ହୋଇଯାଇଛି। ଭାରତ ବର୍ଷରେ ଓବିସି ଶତକଡ଼ା 52% ଥିବାବେଳେ ସରକାର ଶତକଡ଼ା 27% ସ୍ଥାନ ସଂରକ୍ଷଣ କରିଛନ୍ତି। ହେଲେ NAEET ଡାକ୍ତରୀ ଓ ଶିକ୍ଷାରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ବୈମାତ୍ରିକ ମନୋଭାବ ପୋଷଣ କରି ଉଚ୍ଛେଦ କରିଥିବାରୁ NAEET ଶତକଡ଼ା 37% ସ୍ଥାନ ସଂରକ୍ଷଣ ନ କରିବା ପର୍ଯ୍ୟନ୍ତ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏକ ବିରାଟ ଆନ୍ଦୋଳନ କରିବା ପାଇଁ ଏହି ସମାବେଶର କଳାହାଣ୍ଡି ଜିଲ୍ଲା ତୈଳିକ ସମାଜ ସଭାପତି ନୀଳମଣି ସାହୁ ମଞ୍ଚରେ ସଭାପତିତ୍ୱ କରି ଓବିସି ସଂରକ୍ଷଣକୁ ବଞ୍ଚାଇବା ପାଇଁ ରାଜ୍ୟବ୍ୟାପୀ ଏକ ବିରାଟ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ପଣ୍ଡରା ସମାଜର ସଭାପତି ଦୟାଶଙ୍କର ସାହା, ଯାଦବ ସମାଜ ସଭାପତି ଗୋବିନ୍ଦ ବନଛୋର, ଶୁଣ୍ଢି ସମାଜ ସଭାପତି ଅନିରୁଦ୍ଧ ସାହୁ, ହଳଧର ସାହା ପ୍ରମୁଖ ଉପସ୍ଥିତ ରହି ନିଟ୍ରେ ଓବିସି ଛାତ୍ରଛାତ୍ରୀମାନଙ୍କ ପ୍ରତି ବୈମାତ୍ରିକ ମନୋଭାବ ପୋଷଣ କରୁଥିବାରୁ ତାଙ୍କ ବିରୋଧରେ ବିଶୋଧଗାର କରିଥିଲେ। ଶେଷରେ ସମାଜସେବୀ ସୁରେଶ ରାଓ ଆଗାମୀ ଦିନରେ ଓବିସିମାନଙ୍କ ସ୍ଥାନ ସଂରକ୍ଷଣ ଯଦି ନିଟ୍ରେ ନ କରେ ତାହେଲେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା ତଥା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବା ପାଇଁ ଏକ କମିଟି ଗଠନ କରି ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିବା ପାଇଁ ସ୍ଥିର କରାଯାଇଥିଲା। ଆଜି ଓବିସି କଳାହାଣ୍ଡିର ସବୁ ଜାତିର ସଭାପତିମାନଙ୍କୁ ଡାକିକରି ଆମେ ସଭା କରିଥିଲୁ। ତାର ଆବାହନ ସାର କ'ଣ ମାନେ ପ୍ରସଙ୍ଗ କ'ଣ ରଖିଥିଲେ? ପ୍ରସଙ୍ଗ ଉଠିଲା ଯେହେତୁ ସର୍ବଭାରତୀୟ ସ୍ତରରେ ଡାକ୍ତରୀ ଭଳିଆ ଗୋଟେ ସେବା ଯୋଗ୍ୟ ପଦପଦବୀ ପାଇଁ ନିଟ୍ ପରୀକ୍ଷା କରାଯାଏ ଏବଂ ଗଣତନ୍ତ୍ରରେ ସମ୍ବିଧାନରେ ସଂଖ୍ୟା ବିଶିଷ୍ଟ ହିସାବରେ ତାଙ୍କୁ ଆରକ୍ଷଣ ଦେବାର ସୁବିଧା ରହିଛି। ତାକୁ ବାଦ ଦେଇକି ସାରା ଭାରତରେ 70 କୋଟି ଲୋକଙ୍କ ଓବିସି ବର୍ଗ ଲୋକଙ୍କର ଅଧାରୁ ଅଧିକ ଯେଉଁମାନେ ଅଛନ୍ତି ସେମାନେ ମାତ୍ର 27% ଅଧିକାର ପାଇକରି ମଧ୍ୟ କେବେ ମଧ୍ୟ ପାଟି ଖୋଲିନଥିଲେ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ସେଇ 27% ଆରକ୍ଷଣ ମଧ୍ୟ ଓବିସିମାନଙ୍କର ଉଚ୍ଛେଦ କରିଦିଆଗଲା। ଏଇଟା ଅତ୍ୟନ୍ତ ଅନ୍ୟାୟ, ଏହା ବିଲକୁଲ ସ୍ୱାଗତଯୋଗ୍ୟ ନୁହେଁ। ଆମେ ଏହାର ସଂଜ୍ଞାନ ନେଇକରି କଳାହାଣ୍ଡିରେ ଯେଉଁଠି 12 ଲକ୍ଷରୁ ଉର୍ଦ୍ଧ ଓବିସି ଜନବସତି ଅଛନ୍ତି ତାଙ୍କର ଆବାଜକୁ ଏଠି ଆମେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ଗୋଟେ ବ୍ୟବସ୍ଥା ରଖିଛୁ ଏବଂ ଆଶା କରୁଛୁ ଯେ ଆଜି କଳାହାଣ୍ଡିରୁ କେସିଙ୍ଗା ମାଟିରୁ ଏଇ ଯେଉଁ ନ୍ୟାୟ ଏଇ ଅଧିକାରର ଲଢ଼େଇ ପାଇଁ ଯେଉଁ ଗୋଟେ ସମାବେଶ ହେଲା ଏହାକୁ ସରକାର ସଂଜ୍ଞାନକୁ ନେବେ, ସର୍ବଭାରତୀୟ ସ୍ତରରେ ଏହାକୁ ପୁଣି ଆମର ଯେଉଁ ଓବିସି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ବଞ୍ଚିତ କରିଛନ୍ତି ନିଟ୍ ପରୀକ୍ଷାରୁ ସେମାନଙ୍କୁ ପୁଣି ପ୍ରବେଶ ଦ୍ୱାର ଖୋଲିବେ। ନଚେତ୍ ସେମାନେ ଆଜି କେସିଙ୍ଗା କଳାହାଣ୍ଡି ମାଟିରୁ ଏଇ ଯେଉଁ ଆବାଜ ଉଠିଛି ସେ ଦିଲ୍ଲୀ ପର୍ଯ୍ୟନ୍ତ ଏଇ 70 କୋଟି ଲୋକଙ୍କର ଆବାଜ ହୋଇକରି ଦିଲ୍ଲୀ ସରକାର ହଲେଇବାକୁ ମଧ୍ୟ ପଥଘୁଞ୍ଚା ଦେବ ନାହିଁ ଏବଂ ଏଥିରେ ଆମେ ସଫଳ ମଧ୍ୟ ପାଇବୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।